ଗୁରୁଙ୍କୁ ଏମିତି ସମ୍ମାନ ଦେଉଛନ୍ତି ରାଜ୍ୟ ସରକାର। ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ, ନଚେତ୍ ବନ୍ଦ ହେବ ପେନ୍ସନ। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସମସ୍ତ ପେନ୍ସନଭୋଗୀଙ୍କୁ ଚିଠି ଲେଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କଣ୍ଟ୍ରୋଲର ଅଫ୍ ଫାଇନାନ୍ସ। ମାର୍ଚ୍ଚ 25 ସୁଦ୍ଧା ବ୍ୟକ୍ତିଗତ ଭାବେ ଉପସ୍ଥିତ ନହେଲେ ପେନ୍ସନ ବନ୍ଦ ହେବ ବୋଲି ସିଧାସିଧା ଦେଇଛନ୍ତି ଚେତାବନୀ। ତେବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳର ସାଧାରଣ ସମ୍ପାଦିକା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାର ଜୋର ଜବରଦସ୍ତି ଅର୍ଡିନାନ୍ସ ଆଣି ବିଶ୍ୱବିଦ୍ୟାଳୟକୁ ନିଜ ଅଧୀନକୁ ନେଇଛନ୍ତି। ବର୍ତ୍ତମାନ ଏହାର ଫାଇଦା ନେଇ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀଙ୍କୁ ନିର୍ଯାତନା ଦେବାକୁ ଚେଷ୍ଟା କରୁଛନ୍ତି। ତେବେ ପେନ୍ସନ ଜଣେ ଲୋକର ମୌଳିକ ଅଧିକାର, ଥରେ ମିଳିଲା ପରେ ତାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ସେଇଟା ଅବସର ଗ୍ରହଣ କଲାପରେ ତାର ଏକମାତ୍ର ରୋଜଗାରର ପନ୍ଥା। କେଉଁ ଆଧାରରେ ରାଜ୍ୟ ସରକାର ଏମିତି ଚିଠି ଲେଖିଲେ? ଏହା ଅସାମ୍ବିଧାନିକ। ଯଦି ପେନ୍ସନ ଭୁଲ ଦେଉଛନ୍ତି ସେଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ କେମିତି ଠିକ୍ କରିବେ? କିନ୍ତୁ ପେନ୍ସନଧାରୀ ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ ତାହା ବିଚାର କରିଛନ୍ତି ତ? କୋଭିଡ ସମୟରେ ଏମିତି ବୁଦ୍ଧି କିଏ ଦେଉଛି? ତୁରନ୍ତ ସେ ଚିଠି ପ୍ରତ୍ୟାହାର କରି ଶିକ୍ଷକ ସମାଜକୁ ରାଜ୍ୟ ସରକାର ଭୁଲ ମାଗନ୍ତୁ ବୋଲି ବିଜେପି ଦାବି କରିଛି। ଜଣେ ସିନିୟର ସିଟିଜେନ୍କୁ ପେନ୍ସନର ମାନେ 90-100 ବର୍ଷର ବି ଥାଇପାରନ୍ତି, ବିଭିନ୍ନ ଜାଗାରେ ଥାଇପାରନ୍ତି, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ଥାଇପାରନ୍ତି, ତାଙ୍କୁ ଆପଣ କହିବେ ଆସିକି କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ଆଗରେ ହାତ ଯୋଡ଼ିକି ଠିଆ ହେଇକିରି ଦସ୍ତଖତ କରିବେ ସେମାନେ? ଏଇଆ ତାଙ୍କର ଯେଉଁ 30-40 ବର୍ଷର ସେବାର ଏଇଆ ରିପ୍ଲାଏ ଦେଉଛନ୍ତି? ଏଇଟା ସରକାର ତାଙ୍କୁ ଉପହାର ଦେଉଛନ୍ତି? ତୁରନ୍ତ ରାଜ୍ୟ ସରକାର ଏଇ ଯେଉଁ ଦେଇଛନ୍ତି ଚିଠି, ତାକୁ ୱିଦ୍ର କରନ୍ତୁ। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟରେ କାମ କରି ଅବସର ନେଇଥିବା ଅଧ୍ୟାପକ। ଏଇଟା ଗୋଟେ ନିହାତି ଅବୈଧ କାମ, କାହିଁକିନା କୌଣସି ପେନ୍ସନ୍ ପ୍ରାପ୍ତ ସିନିୟର ସିଟିଜେନ୍ ଯେଉଁମାନେ ବରିଷ୍ଠ ନାଗରିକ ତାଙ୍କର ପେନ୍ସନ୍ ବନ୍ଦ କରିବାର କୌଣସି ପ୍ରୋଭିଜନ୍ ନାହିଁ, ଏବଂ ଆମମାନେ ସମସ୍ତେ ନିୟମ ଅନୁସାରେ ନଭେମ୍ବର ମାସରେ ବ୍ୟାଙ୍କରେ ଯାଇକରି ଦେଇଛୁ ଲାଇଫ୍ ସାର୍ଟିଫିକେଟ୍, ଏବଂ ଏ ଆଦେଶ ମୁଁ ଭାବୁଛି ମାନିବାର କୌଣସି ଯଥାର୍ଥତା ନାହିଁ, ଏବଂ ଏ ଆଦେଶକୁ ସରକାର ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ପ୍ରତ୍ୟାହାର କରିବା କଥା। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ବିଶ୍ୱବିଦ୍ୟାଳୟରେ କାମ କରି ଅବସର ନେଇଥିବା ହଜାର ହଜାର କର୍ମଚାରୀଙ୍କ ଭିତରେ ଭାଳେଣି ପଡ଼ିଛି। ଯେଉଁମାନେ ବୟସ ଅଧିକ ଓ ରୋଗାଗ୍ରସ୍ତ ଯୋଗୁଁ ଆସିପାରିବେନି କିମ୍ବା ରାଜ୍ୟ ବାହାରେ ପରିବାର ଲୋକଙ୍କ ପାଖରେ ଥିବେ, ସେମାନେ କିପରି 25 ତାରିଖ ସୁଦ୍ଧା ହାଜର ହେବେ ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।